କଟା ହେଇଛି। ଦେଖନ୍ତୁ କାଲି ବର୍ଷାରେ କ'ଣ ଅବସ୍ଥା ଅଛି। ଧାନ ବିଲରେ ପାଣି ଦେଖନ୍ତୁ କେତେ ଲେଖା ପାଣି। ଆ ଦେହରେ ଚାଷୀ କ'ଣ କରିବ? ଧାନ ବିଲରେ କାଲି ଯେଉଁ ବର୍ଷା ହେଇଛି ଦେଖନ୍ତୁ କେତେ ଲେଖା ପାଣି ହେଇଛି। ଯେ ପାଣି ଶୁଖିବ ଧାନ କଟା ହେବ ନା ଚାଷୀ ଆତ୍ମହତ୍ୟା କରିବ? କ'ଣ କରିବ ଏଥିରେ ଚାଷୀ? ଦେଖନ୍ତୁ ଧାନ ବିଲରେ କେତେ ଲେଖା ପାଣି, ଧାନ ବୁଡ଼ିକି ପାଣି, ଆ ଦେହରେ ଧାନ ମିଳିବ? ଦେଖନ୍ତୁ ଦେଖୁଛନ୍ତି ପାଣି।